ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଗୁରୁ ଦିବସ ବିଷୟରେ। ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ, ଗୁରୁ ଦିବସର ସଂଜ୍ଞା ବଦଳିଗଲାଣି। ଯେଉଁଠି ଦେଖ କେକ୍ କଟା ଚାଲିଛି, ଗିଫ୍ଟ ଉପରେ ଗିଫ୍ଟ ଦିଆ ଚାଲିଛି। କ'ଣ ଥିଲା ଗୁରୁ ଶିଷ୍ୟର ପରମ୍ପରା, ଆଜି କ'ଣ ହେଇଗଲାଣି? ସତରେ କ'ଣ ସର୍ବଦା ରାଧାକୃଷ୍ଣ ଏହା ଚାହିଁଥିଲେ, ନା ଗୁରୁମାନେ ଏମିତି କହୁଛନ୍ତି ପିଲାଙ୍କୁ କରିବା ପାଇଁ, ଯାହାଦ୍ୱାରା ପିଲାମାନେ କରୁଛନ୍ତି, ନା ପିଲାମାନେ ନିଜ ଇଚ୍ଛାରେ କରୁଛନ୍ତି? ଗୋଟେ ବହୁତ ବଡ଼ ପ୍ରଶ୍ନ। ଗୁରୁ ଦିବସର ଅର୍ଥ ହିଁ ବଦଳିଗଲାଣି। କାହିଁ ସେ ଏକଲବ୍ୟ, କାହିଁ ସେ ଆରୋଣୀ, କାହିଁ ସେ ଉପମନ୍ୟୁ? କାହାନ୍ତି ସେମାନେ? ସେ ଶିଷ୍ୟ କାହାନ୍ତି? କାହାନ୍ତି ସେ ଗୁରୁ ଦ୍ରୋଣାଚାର୍ଯ୍ୟ? କାହାନ୍ତି ସେ? ଖୋଜିଲେ ବି ମିଳୁନାହାନ୍ତି ସେମାନେ। କ'ଣ କରିବା? ପୁରା ବଦଳିଗଲା। ଗୁରୁ ଦିବସ କହିଲେ ବୁଝା ହେଉଛି କେକ୍ କାଟି ତାକୁ ପାଳନ କରିବା। ଗୁରୁ ଦିବସ କହିଲେ ବୁଝା ହେଉଛି ସାର୍ ମ୍ୟାଡ଼ାମମାନଙ୍କର ଷ୍ଟୋରି ଲଗାଇବା। ଗୁରୁ ଦିବସ କହିଲେ ବୁଝା ହେଉଛି ଦାମୀ ଦାମୀ ଗିଫ୍ଟ। ଗୁରୁ ଦିବସ କହିଲେ ବୁଝାଯାଉଛି ନାଚ ଗୀତ, ମୌଜ ମଜଲିସ୍। କିନ୍ତୁ ଘରେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି। ଯିଏକି ପ୍ରଥମ ଗୁରୁ, ତାଙ୍କ କଥା କେହି ଶୁଣୁନାହାନ୍ତି ପିଲା। ଘରେ ଚାନ୍ଦା ଜବରଦସ୍ତି ନେଉଛନ୍ତି, ଆମକୁ ଦିଅ 100, 200, 500, 1000, ଆମେ ଗୁରୁ ଦିବସ ପାଳନ କରିବୁ। ଆଉ ସେଇ ପିଲା ସେପ୍ଟେମ୍ବର 5 ପରଦିନ ବା ଗୁରୁ ଦିବସ ପାଳନ ପରେ ପରେ ଦରକାର ପଡ଼ିଲେ ସେ ଗୁରୁଜୀ ଗୁରୁମାଙ୍କ ମା ଭଉଣୀ ନେଇ ଶୋଧୁଛନ୍ତି। ସତରେ କ'ଣ ଏଇଟା ଗୁରୁ ଦିବସ? ଏମିତି ଗୁରୁ ଦିବସ ପାଳନ କରାଯାଏ? ଭାବିବାର ଅଛି, ଚିନ୍ତିବାର ଅଛି ବହୁତ କିଛି।